ସେ ଯାଆନ୍ତି କି ସାହାଯ୍ୟ କରନ୍ତି। ମତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି। ଏ ଆକୁଳ ନିବେଦନ ଜୀବନ ଜିଇଁବା ପାଇଁ। ଆଉ ଆଖିର ଲୁହ ଆଉ କୋହ ହିଁ କଷ୍ଟର ପୁରା କାହାଣୀ କହୁଛି। ଏ ହେଉଛନ୍ତି ପ୍ରତିଭା ରାଉତ, ଘର କେନ୍ଦୁଝର ଡର ଅଞ୍ଚଳରେ, କିନ୍ତୁ ପେଟ ପୋଷିବାକୁ ରାଜଧାନୀରେ ରୁହନ୍ତି। ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଜଣଙ୍କ ଘରେ ରହି କାମ କରନ୍ତି, କିନ୍ତୁ ସାତ ମାସ ହେଲା ତାଙ୍କ ଜୀବନ ପାଲଟିଛି ଯାତନା। ମୁହଁରେ କର୍କଟ ରୋଗ ତାଙ୍କ ପରିବାରକୁ ଦୋହଲାଇ ଦେଇଛି। ନମସ୍କାର, ମୋ ନାଁ ପ୍ରତିଭା ରାଉତ। ଯେମିତି ହେଲେ କାମ ଦାମ କରିକି ନିଜ ପେଟ ବସୁଥିଲି। ଆଜିକି ନଅ ମାସ ହେଲାଣି ମୁଁ ପାଟିରେ କର୍କଟ ରୋଗ ହେଇ କିଛି କାମ ଦାମ କରିନାହିଁ। ଖାଇବା ଯୋଗାଡ଼ କରିବା ମୁଁ ଠିକ୍ସେ କରିପାରୁନି। ଡାକ୍ତର କହିଛନ୍ତି ଅପରେସନ୍ ହେଲେ ଭଲ ହୋଇଯିବେ ପ୍ରତିଭା, କେବଳ ଦରକାର 3 ଲକ୍ଷ ଟଙ୍କା। ନିଜେ ପର ଘରେ ଖଟି ପେଟ ପୋଷନ୍ତି, ଏବେ ସେଇଟା ବି କରାଇ ଦେଉନି ରୋଗ। ଘରେ ପୁଅ ଓ ସ୍ୱାମୀଙ୍କ ଆର୍ଥିକ ଅବସ୍ଥା ବି ଭଲ ନୁହେଁ, ଏବେ ଜୀବନ ବଞ୍ଚିବାକୁ କେବଳ ସାହାଯ୍ୟକୁ ଅପେକ୍ଷା। ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ହେଲେ ତମେ ଅପରେସନ୍ ହେଲେ ଭଲ ହେଇଯିବ। 3 ଲକ୍ଷ ଟଙ୍କା କୋଉଠୁ ପାଇବି ଅପରେସନ୍? ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସାହାଯ୍ୟ କରନ୍ତୁ। ସାମ୍ନାରେ ଠିଆ ହୋଇଛି ମୃତ୍ୟୁ, ଅପରେସନ୍ ଏକମାତ୍ର ସାହାରା। ଏଭଳି ସ୍ଥିତିରେ ଆପଣମାନେ ବି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଥିବା ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ପେ ନମ୍ବରରେ ସହାୟତା ଦେଇପାରିବେ। ହୁଏତ ଆପଣଙ୍କ କିଛିଟା ସହାୟତା ଜଣଙ୍କ ଜୀବନ ବଞ୍ଚାଇ ପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।